ବିଷ୍ଣୁ ବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ। ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁର ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ। ବିଷ୍ଣୁ ବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ। ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁର ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ। ବିଷ୍ଣୁ ବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ। ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁର ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ। ବିଷ୍ଣୁ ବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ। ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁର ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ। ବିଷ୍ଣୁ ବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ। ତ ସେ ଦୃଷ୍ଟିରୁ ଆଜି ମୁଁ ଆମର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆସି ମା ଭଦ୍ରକାଳୀଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ। ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁର ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ।